ସରକାର ହୁଅନ୍ତି, ସବୁ ମନ୍ତ୍ରୀମାନଙ୍କୁ ଅର୍ଡ଼ର ଦିଅନ୍ତି, ସବୁ କଲେକ୍ଟରମାନଙ୍କୁ ଅର୍ଡ଼ର ଦିଅନ୍ତି, ଯଥାଶୀଘ୍ର ଏଇ ଯେଉଁ ବୁଢ଼ୀ ଛେଳି, ଏଇ ଯେଉଁ ନଙ୍ଗଳା ହେଇକି ନାଚୁଛନ୍ତି, ଯାତ୍ରା ପାର୍ଟିର କମିଟି କି ଯାତ୍ରା ପାର୍ଟିର ମାଲିକଙ୍କୁ ତୁରନ୍ତ ସେ ଜାଗାରେ ଯାଇକି ଆରେଷ୍ଟ କରାଯାଉ। ନଙ୍ଗଳା ନାଚ ବନ୍ଦ କରାଯାଉ। କାହିଁ ପୂର୍ବରୁ ଯାତ୍ରା ହେଉଥିଲା, କାହିଁ ଏମିତି ତ ନଙ୍ଗଳା ନାଚ ହେଉନଥିଲା। ଆରାମରେ ପୁରା ସେ ଶାନ୍ତି ଶୃଙ୍ଖଳାରେ ଲୋକ ଦେଖୁଥିଲେ। ଏବେ କ'ଣ ସମାଜ ହେଇଗଲା ଯେ ଖରାପ, ସବୁବେଳେ ନଙ୍ଗଳା ହେଇକି ନାଚୁଛନ୍ତି ଏ ତିନି ଜଣ, ସାହୁ ଭାଉଜ, ରୀନା ରାନୀ ପ୍ରିୟଦର୍ଶିନୀ, ନିଶା ମାରଣ। ଆଉ ଏମାନଙ୍କୁ କ'ଣ ସରକାର ଦେଖାଯାଉନି? ନବୀନ ସରକାର ଯାଇଥିଲେ ଚଳିଲା, ବିଜେପି ସରକାର ଆସିଲା କି ଚେଞ୍ଜ କରାଯାଉ। ଏମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ସବୁ ତ ନଙ୍ଗଳା ହେଇକି ଯେ ନା। ସବୁ ତ ଚେଞ୍ଜ ହେଉଛି, ଏବେ ଏଇଟା ଚେଞ୍ଜ କରାଯାଉ, ହଁ, ତମ ଏଇଟା କହିବା କଥା ନା କ'ଣ? ହଁ, ଏଇଟା ତୁରନ୍ତ ଚେଞ୍ଜ କରାଯାଉ। ତୁରନ୍ତ ଆ ଉପରେ ଆକ୍ସନ୍ ନିଆଯାଉ। ସବୁ ସରକାରଙ୍କୁ ଓ ମନ୍ତ୍ରୀମାନଙ୍କୁ ମୋର ଅନୁରୋଧ, ସବୁ କଲେକ୍ଟରମାନଙ୍କୁ ଅର୍ଡ଼ର ଦିଅନ୍ତୁ, ଯେଉଁ ଜିଲ୍ଲାରେ ଏଭଳି ନାଚ ହେଉଛି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଏ ଯେଉଁ କମିଟି ଉପରେ ଆକ୍ସନ୍ ନିଆଯାଉ। ତା ମାନେ ସମାଜରେ ଯେଉଁ ଛୋଟ ଛୁଆମାନେ କି ଭାଇ ଭଉଣୀମାନେ କି ଯେଉଁ ମା ଭଉଣୀମାନଙ୍କୁ ନେଇକି ଯାଉଛନ୍ତି, ସ୍ତ୍ରୀମାନଙ୍କୁ ନେଇକି ଯାଉଛନ୍ତି, ଶାନ୍ତି ଶୃଙ୍ଖଳାରେ ଯାତ୍ରା ଦେଖିକି ଆସିବେ। ନହେଲେ ସମାଜ ଖରାପ ହୋଇଯିବ। ନା, ଏଇ ନାଚ ଯୋଗୁଁ ଫ୍ୟାମିଲି ଲୋକ ଦେଖିପାରୁନି ଯାତ୍ରା। ଦେଖିପାରୁନାହାନ୍ତି। ଆମର ଯେଉଁ ସରକାର କହୁଛନ୍ତି ଓଡ଼ିଆର ଅସ୍ମିତା, ଓଡ଼ିଆର ଅସ୍ମିତା ମାନେ କ'ଣ? ଯାତ୍ରା ପେଣ୍ଡାଲ ନଙ୍ଗଳା ହେଇ ନାଚିବା? ଏମାନଙ୍କୁ ସରକାର ଆକ୍ସନ୍ ନିଆଯାଉ। ଯେଉଁଠି ବାହାରେ ଯଦି ଡ୍ୟାନ୍ସ ହେଉଛି, ସାମାନ୍ୟ ନାଚିଲେ ନଙ୍ଗଳା ହେଇକି ତାଙ୍କୁ ଆରେଷ୍ଟ କରାଯାଉଛି, କିନ୍ତୁ ସାମାନ୍ୟ ଯାତ୍ରା ପେଣ୍ଡାଲରେ ପୁରା ଖୋଲିକି, ବ୍ଲାଉଜ ଖୋଲିକି ନାଚୁଛନ୍ତି, ସେମାନଙ୍କୁ କ'ଣ ସରକାର ଦେଖାଯାଉନି ୟା ଉପରେ ଆକ୍ସନ୍ ନେବା ପାଇଁ? ଏଇ ଯାତ୍ରା ପାର୍ଟିର ନିୟମ ଯେଉଁ ପଇସା ଇନକମ୍ କରିବା ପାଇଁ କ'ଣ ଇଏ ଗୋଟେ ପନ୍ଥା? ଯଦି ତୁମର ପଇସା ଇନକମ୍ କରିବାର ଅଛି, ତୁମେ ପର୍ସନାଲ୍ ତାଙ୍କୁ ଡାକିକି ତୁମର ଗୋଟେ ପେଣ୍ଡାଲ କରିକି ତୁମ ଘରେ ନଚାଅ। ଏ ସମାଜକୁ କାହିଁ କଳଙ୍କିତ କରୁଛ? ତା ଯୋଗୁଁ ଆଜିକାଲିକା ଛୁଆମାନେ ସମସ୍ତେ ମୋବାଇଲ ଧରୁଛନ୍ତି। ନା, ଆପଣଙ୍କ କହିବା କଥା ହେଉଛି ଯୋଉ କିଛି ଅଛନ୍ତି, ତାଙ୍କର ଲଙ୍ଗଲା ଡ୍ୟାନ୍ସ ଯୋଗୁଁ ସମାଜ ବହୁତ ଖରାପ ହେଉଛି। ବହୁତ ଖରାପ ହେଉଛି, ମାନେ ବହୁତ ତଳୁ ଖସିଗଲାଣି। ଯାହାକି ସମାଜରେ ମୁଁ ଦେଖିବ, ଯେତେବେଳେ ମୋବାଇଲ ଖେଳେଇବ, କେବଳ ଏଇ ନିଶା ରାଣୀ ଆଉ ସାହୁ ଭାଉଜ, ଏଇ ନଙ୍ଗଳା ହେଇକିନା ତା ଭାଷା ପ୍ରୟୋଗ କରିବା, ଏଗୁଡ଼ାକୁ କ'ଣ? ରାନୀ ପଣ୍ଡା ଗୋଟେ କେତେ ଭଲ ଲୋକ, ସିଏ ଏଇ କଥାରେ ରାନୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏତେ ମାନେ ଆକ୍ଟିଂ କରୁଛି, ଲୋକ ତା ଏଥିରେ ଆକ୍ଟିଂରେ ମୁଗ୍ଧ ହେଇଯାଉଛନ୍ତି। କିନ୍ତୁ ଏମାନଙ୍କୁ ଦେଖିଲାକୁ, ମୋବାଇଲ ଖେଳେଇଲାକୁ, ଏନି ଟାଇମ୍ ଖାଲି ଭାଷା। ଆ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଯାତ୍ରା କମିଟି ଉପରେ ଆକ୍ସନ୍ ନିଅନ୍ତୁ। ସବୁ ଜିଲ୍ଲାରେ ଯେଉଁଠି ଯାତ୍ରା ହେଉଛି, ସବୁ ଜିଲ୍ଲାପାଳଙ୍କୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ ବା ଅର୍ଡ଼ର ଦିଅନ୍ତୁ, ଯେଉଁଠି ଏଭଳି କାର୍ଯ୍ୟ ବା ଏଭଳି ପ୍ରୋଗ୍ରାମ ହେଉଛି, ସେଠି ତୁରନ୍ତ ଆକ୍ସନ୍ ନିଆଯାଉ ଏବଂ ଆରେଷ୍ଟ କରାଯାଉ। ତା ମାନେ ଦେଶ ସମାଜ ସୁଧୁରିବ। ଚାଲ। ଏତିକି ମୋର ସରକାରଙ୍କ ପାଖରେ ଅନୁରୋଧ। ମୋହନ ସରକାର ଏବଂ ସୂର୍ଯ୍ୟବଂଶୀ ସୁରଜ ଆମର ଯିଏ ଅଛନ୍ତି ମନ୍ତ୍ରୀ, ଏମାନଙ୍କୁ ମୋର ଅନୁରୋଧ, ଯଥାଶୀଘ୍ର ଏମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।